ବାଡ଼ିଖିଆ ପୋକରା ଦଉଡ଼ି ତାକୁ ତା କତିକି ରହ ମୁଁ ଯାଉଛି ବାଡ଼ିଖିଆ ପୋକରା। ଏ ବୋଉଟା କୋଳା ଗଲା। ଏ ବାଉଲ ଏ ବାଉ ବେଗି ଆସେ। ଏ ବାଉଲ ଏ ବାଉ କୁଆଡେ ଗଲୁ କି ମରିଗଲୁ କି ବେଗି ଆସେ ଲୋ ବାଉ। ବାଡ଼ିଖିଆ ପୋକରା ମତେ ମୁଣ୍ଡେ ମାରିଦେଲି। ଏ ବାଡ଼ିଖିଆ ରତନ ବାଡ଼ିଖିଆ କଣ ଡାକୁଛୁ ବଡ ଗିଆ ବାଡ଼ିଖିଆ? ବୋଉଲୋ ସପନ ଦେଖୁଥିଲି ବୋଧେ। ଆଉ ବାଡ଼ିଖିଆ ମତେ କିଏ ଡାକୁଥିଲୁ? ବାଉଲ ବାଉ ବାଉଲ ମୁଁ ପିଇବି। ଏ ବାଡ଼ିଖିଆ ରତନ ବାଡ଼ିଖିଆ ଏ ବାଡ଼ିଖିଆ ଉଠେ ବାଡ଼ିଖିଆ নে বাড়িখা নে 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 no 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 আলো বলো আজ মেঘ উঠুଛି ଯିବିନି। আরে বাড়িখা আর দুধ হয়েছি বাড়িখা কচু নে গুয়াইছি আলো বলো আজ দিদি আসিবেনি। আইলো আইলো তুই দেখি দিদি আসে নাকি যাবে বাড়িখা কচু আবার দিচ্ছে বাড়িখা বাড়িখা বাইরে তো বেশ ফুটতো বাড়িখা চালে আগে বাইরে গলু বিয়াট আইব বাইরে আজ স্কুল জীবনে না চলছে বাইরে গলু বিয়াট আইব মু ছ মারিবি বিরাট কুহিলি হেবি ছ বাড়িখিয়া হলা বিয়াট বুড়ি বাড়িখা বলে হচ্ছে বাড়িখা বাড়িখা ମୁଁ ଯାଉଛି ରୋଷେଇ କରିବି ଯାହା ଆଣିବୁ ବାପା ଆଇବେ ଜଲ୍ଦି ଯାଉଛି ନା ଯାଉଛି ରୋଷେଇ ଏବେ ଆଜି ରତନୀ ବାପା କହିଥିଲେ ଆସିବେ ବୋଲି ନାଇଁ ତ ଆଜି ଆସିନାହାନ୍ତି କୁଆଡ଼େ ଗଲେ କୁଆଡ଼େ ଗଲା ଫୋନ୍ଟା ହ୍ୟାଲୋ ହ୍ୟାଲୋ ରତନୀ ବାପା ହଁ କୋଉଠି ଆସିବ ମା ସୁରାଟରୁ ହଁ ଆଜି ଯାଉଛି ପୁରା ଅଧା ବାଟରେ ହେଲିଣି। ପୁଅ ପାଇଁ ଦି କେଜି ସେଉ ଆଉ ଗୋଟେ କଦଳୀ ଆଣିଥିବ। ମୋ ବାଳ ଖାଇବ ନା ସିଏ ସ୍କୁଲ ଯାଉନଥିବ କି? ମୋ ସ୍କୁଲ ମୋ କେତେ କଣ ଭଲ ତମେ ବାଳୁଆ ବାପା ଜଲ୍ଦି ଧରିକି ଆସ। ତୁ ଗୋଟେ ବାଳୁଆ ମା ହେଇଛୁ ଯେ ସ୍କୁଲ ତାକୁ ପଠେଇଲା ନା ନାହିଁ କିଛି ନାହିଁ। ମୋ ପୁଅ ସ୍କୁଲ ନ ଯାଇକି ଆଇଛି ଶଳା ମାଇକି ନା କହୁଛି ମୋ ପୁଅ ସ୍କୁଲ ଯାଉଛି ରହ ଖାଲି ଯାଉଛି ଦେବି। ରଖ ତମ ଫୋନ କାଟିଦେବ ମୋ ଭିତରେ ବସିବ ଫୋନ ଯାଏ ମୁଁ କଣ କାମ କରିବି ଘର କବାଟଟା ଖୋଲା ଅଛି ଦୌଡ଼ିଛି ଆଜି ସାଇକଲ କୁଆଡ଼େ ଗଲେ ରତନା ବୋଉ କବାଟା ଖୋଲୁଛୁ ନା ନାଇଁ ମ? ହଁ ହଁ ଯାଉଛି ଏ ରତନା ଗଲ ଦେଖିବୁ ବାପା ଆଇଲେଣି ଯା ଯା ଖୋଲ କବାଟ ଖୋଲ। ଆଲୋ ବୋଉ କଣ କହିଲୁ ମେସୋ ବାଲା ବି ଆଟା ଆଣିଛି ମୁଁ ଯାଏ କବାଟ ଖୋଲ ମେସୋ ବାଲା ବି ଆଟା ଆଣିଛି ବିରାଟ। ତାପରେ କଣ କହିବ ଆରେ ପୁଅ କେମିତି ଅଛୁ? ତମେ କିଏ ମୁଁ ତ ଚିହ୍ନି ପାଇଲିନି। ତ ବାପା ଦିନ କାଲୁ ତୋ ବାପା ଦିନ କାଲୁ ତୋ ବାପା ଦିନ କଣ କହିଲି ତାର ସେ ମତେ ଚିହ୍ନି ପାରିବ ତମେ ତ ସୁରାଟରେ ରହିଲ ବୁଢା ବୟସ ହେଲାଣି ତ ତମେ ତ 13 ବର୍ଷ ଯାଇଥିଲ 13 ବର୍ଷ ଜନ୍ମ ଅଛି ତୁ 13 ବର୍ଷ ତାକୁ ମୋ ପୁଅଟାକୁ ହେଲାଣି ଆଉ କଣ ତ ଚିହ୍ନି ପାରୁନି ଛୁଆଟା ଆଉ ଜନ୍ମ କରିଛି ମୁଁ ବାପା ତମେ ଚିହ୍ନିଲ ସ୍କୁଲ ଯାଇନି ଆଜି ବାପା ଆଜି ପୁରା ମେଘ ଉଠେଇଥିଲା ମେଘ ଉଠେଇଥିଲା କାହିଁକି ସୁରଟରୁ ଆଇଛି ମେଘ କହିନି ବାପା ଆଜି ଦିଦି ଆଇନଥିଲେ ତମେ କଣ ବୋଉ ମାରି ପକଉଛ ମୋ ଖାଲି ମୋ ପୁଅ
No, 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 no. ଯାହା ହେଲା ହେଲା ଛାଡ଼ ଆଉ ତାକୁ କହିବି ଖବର ଶୁଣିବ ଯାଇ ଆରେ ବୋଉ ଏ କିଏ ମୁଁ ତ ଚିହ୍ନି ପାଇଲିନି। ହଉ ମୁଁ ଭାତ ବାଢି ଦଉଛି ବସ ଯା ଭାତ ଭାତ ଉପରେ। ଅର୍ଡ଼ର ଭାତ ମୁଁ ଚିକେନ ଟିକେ କରିଛି ବସ ଖାଇବ ମୁଁ ଧରିକି ଆଉଛି ବସ ଆଉ। ସ୍ୱାକେ ମାର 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 ଏନା ତାରା ବୋଉ ହଁ ହଁ ଆସୁନ ଛୁଆ ତୋ ଛୁଆକୁ ଦେଖିଲୁ ଛୁଆ କି ଖାରେ ଖେଳୁ କି ଖାରେ ଖେଳୁ କି ହଁ କୋଉ ତମେ କିଏ ସଦାବେଳେ ମାରୁଛ? ତୁ ଛଡ଼ା ମାଇ ପିଲା ତୁ କେସ୍ କି ହଉଛୁ ତୋ ଛୁଆ ପିଟିଆ ଦରକାର ଆଗ କଣ ମତେ ନାଇଁ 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 ମତେ ଖାଇଲ ତମକୁ ମୁଁ ଆଜି ଖାଇବି ଚାଲୁ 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 ଖେଳ ଚାଲୁ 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 ଖେଳ ଏ ମା ଦିଶା ମୋ ବାପାର କଣ ହେଲା ଏ ବାପା ଲୋ ଏ ମା ମୁଁ ଖାଇବି ମୋ କାଖ ପାୱା ଆଲୋ ମା ତ କାଖ ଏମିତି ହେଇଛି ମୁଁ ବାପାଟେ ମତେ ପକେଇ ଦେଲୁ ବାପା ଦେଇ ମିନିଟ୍ ଉଠିଲା ଆଲୋ ବାପା ହଁ ବାପା ଛୁଆ ପୁଅ ତୋ ବୋଉର କଣ ଥିଲା କି ରେ ଏ ବାପା ସେ ଯୋଉ ମେଡିକାଲ ଦଉନାହାନ୍ତି ବେଶ ଦେଶ ହଁ। ତା ଆଗରେ ମୋ ବୋଉର କାଖ ଶୁଙ୍ଘେଇ ଦବ ତା ଟପି ଯିବ ଶୁଙ୍ଘି ବଜା ପୁଣି ମାଇକି ନା ତା ଏଇଠି କଣ ହେଲା କି ରେ ତମେ ଜାଣିନ ଏଟା ମୋ ପାୱାର 13 ବର୍ଷର ହେଇଛି ସୁରାଟ ତୁ ଢେଙ୍କାନାଳ ଚାଲୁ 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 ପାୱାର ଆଜି ଶୁଙ୍ଗେଇଦେବି ହେଇଛୁ ଚଟମଣି କଣ ଖାଇଲ ମତେ ପା ଶୁଙ୍ଗେଇବି ସୁରଟ ଯାଇନଥିଲୁ ବୋଉ କାଖ ଶୁଙ୍ଘେଇକି ମତେ ସେ ଖେଳ କରି ଦଉଥିଲା ମୁଁ ଜାଣିନି ମୁଁ ତ No, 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 no. ଆଜିର ଭିଡ଼ିଓଟା ଯଦି ତମକୁ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ ଜରୁର କରିବେ ଆଉ ଆମ ଦେଖୁଛୁ ଆମ ପୁଅ ଆମ ସ୍ତ୍ରୀ ଭଲ ଲାଗିଥିବ ଯଦି ଲାଇକ୍ ଗୋଟେ କମେଣ୍ଟ ଗୋଟେ ସେୟାର କରି ଚାଲିବେ ଜୟ ଜଗନ୍ନାଥ।